ବୃଦ୍ଧାଶ୍ରମ ଭିତରେ ପଶି ଯୁବତୀଙ୍କୁ ବଳାତ୍କାର ଉଦ୍ୟମ। ଅସୁରକ୍ଷିତ ବୃଦ୍ଧାଶ୍ରମ, ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଏପରି ଘଟିଥିବା ସୂଚନା। ଖବର ପାଇ ରାମଚଣ୍ଡୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିଥିବା ବେଳେ ଦଫା 126/2, 115/2, 129, 74, 69, 62 ଲଗାଇ ଆଜି କୋର୍ଟ ଚାଲାଣ କରାଯିବ। ଯୁବକ ନାମ ହରିନାରାୟଣ ମହାନ୍ତି, ଘର ବାଙ୍ଗର ବରପଦା ବୋଲି ସୂଚନା ଦେଇଛନ୍ତି ରାମଚଣ୍ଡୀ ଥାନା ଅଧିକାରୀ ବିଚିତ୍ରାନନ୍ଦ ପରିଡ଼ା। ଯୁବତୀ ଜଣକ ନନ୍ ଓଡ଼ିଆ ଥିବାବେଳେ ବୃଦ୍ଧାଶ୍ରମ ଭିତରେ ପ୍ରଥମ ଥର ଏପରି ଘଟଣାକୁ ନେଇ ସୁରକ୍ଷା ଢିଲା ଯୋଗୁଁ ଏପରି ଘଟିଥିବା ଜଣାପଡ଼ିଛି। ଏଭଳି ଅମଣିଷ ଘଟଣା ଘଟାଇଛନ୍ତି ବୃଦ୍ଧାଶ୍ରମ ନିକଟରେ ଥିବା ବରପଦା ଗ୍ରାମର ଯୁବକ ହରିନାରାୟଣ ମହାନ୍ତି। ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ ପରେ ରାମଚଣ୍ଡୀ ଥାନା ଅଧିକାରୀ ପହଞ୍ଚି ଯୁବକ ଜଣକୁ ଆଣି ଥାନାରେ ଅଟକ ରଖିଛନ୍ତି। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି। ସାର୍, ଦେଖନ୍ତୁ, ଗୋଟେ ବାଙ୍ଗର ଯେଉଁ ବୃଦ୍ଧାଶ୍ରମ ରହିଛି, ସେ ବୃଦ୍ଧାଶ୍ରମରେ ଗତକାଲି ଜଣେ ଆଟେମ୍ପ୍ଟ ରେପ୍ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା, ଆପଣ ମଧ୍ୟ ଖବର ପାଇ ପହଞ୍ଚିଥିଲେ। ଘଟଣା ପୁରା କ'ଣ କହିଲେ? ସେ ବାଙ୍ଗରରେ ଆମର ଗୋଟେ ବୃଦ୍ଧାଶ୍ରମ ଅଛି। ବୃଦ୍ଧାଶ୍ରମରେ ଜଣେ ବହୁତ ଇନମେଟ୍ସ ରହୁଛନ୍ତି। ଜଣେ ଲେଡ଼ି ଝିଅଟେ ସେଠି ରହିଥିଲା। କାଲି 7:14-15 ବେଳେ ସମୟ ସକାଳ, ସେ ତା'ର ଘରର ଅଳିଆ ସଫା କରିକି ଡଷ୍ଟବିନରେ ଢାଳିବାକୁ ଯାଉଥିଲା। ସେହି ସମୟରେ ଆମର ବାଙ୍ଗର ବରପଦା ଗାଁର ହରିନାରାୟଣ ମହାନ୍ତି ବୋଲି ଗୋଟେ ପିଲା, ସେ ତା ଭିତରେ ପଶି ସେ ଝିଅକୁ ଜାବୁଡ଼ି କୁଣ୍ଢାକୁଣ୍ଢି କରିକି ବଳାତ୍କାର କରିବା ପାଇଁ ଉଦ୍ୟମ କରୁଥିଲା। ସେ ତା'ର ଚିଲେଇକି ଦୌଡ଼ିକି ପଳେଇ ଆସିଥିଲା। ତାପରେ ଏଇ ଖବର ପାଇକିରି ଆମ ପାଖରେ ଯେତେବେଳେ ରିପୋର୍ଟ ହେଲା, ଆମେ ଯାଇଥିଲୁ ଏବଂ ସେ ପିଲାକୁ ସେଠୁ ଧରିକି ଆଣିକି ରଖିଛୁ, ଡିଟେନ୍ କରିକି। ପୂର୍ବରୁ ମାମଲା ଥିଲା ଆଜ୍ଞା? ସିଏ ବି ସେମିତି ଗୋଟେ କାମ 3-4 ମାସ ତଳେ ସେ ବାଙ୍ଗରର ଯେଉଁ ବୃଦ୍ଧାଶ୍ରମ ଅଛି, ସେ ଚଢ଼ିକିରି କୌଣସି ଅନୈତିକ କାର୍ଯ୍ୟ କରିବାକୁ ଯାଉଥିବାରୁ ଆମେ ତା ବିପକ୍ଷରେ ଗୋଟେ ରିପୋର୍ଟ ହେଇଥିଲା। ସେ ରିପୋର୍ଟରେ ଫରୱାର୍ଡ଼ କରିଥିଲୁ। ସେ 5-7 ମାସ ଥିଲା। ଏବେ 4-5 ଦିନ ହେଲା ରିଲିଜ୍ ହେଇକିରି ଆସିକିରି ଏଇଭଳି କାର୍ଯ୍ୟ କରିଛି। କ'ଣ କ'ଣ ଦଫା ଲାଗିଛି ସାର୍? ଏଥିରେ ଯେଉଁ ବର୍ତ୍ତମାନ ଯେଉଁ କେସ୍ଟି ହେଇଛି, ସେଥିରେ ସେ ହେଉଛି ଲୋକକୁ ଅଟକେଇବା 126 କ୍ଲଜ୍ 2, 115 କ୍ଲଜ୍ 2, 129 ପ୍ରେମିସେସ୍ ଭିତରେ ପଶିଛି, 74 ଆଉଟରେଜ୍ ଅଫ୍ ମଡେଷ୍ଟି ତା'ର ସେ ମହିଳାଟିର କରିଛି। ତା ସହିତ ସେ ଯେତେବେଳେ ଆଉ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିଲା, ସେ ବାବଦରେ ବି ଦଫା ଲାଗିଛି 64 ଏବଂ 62। ସେ ଦଫାରେ ଅଟକ ଅଛି। ଆମେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।